ପିଲାମାନେ ଏହି ଫଟୋରେ ଥିବା ବ୍ୟକ୍ତି ଜଣକ କିଏ? ତୁମେ କେବେ ତାଙ୍କୁ ପୂର୍ବରୁ ଦେଖିଛ? ଏହି ବ୍ୟକ୍ତି ଜଣକ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ କେଉଁ ପରିବାରରେ ଜନ୍ମ ନେଇଥିଲେ? ତାଙ୍କର ବାଲ୍ୟ ଜୀବନ କିପରି ଥିଲା? ସେ ଜୀବନକାଳ ମଧ୍ୟରେ କ'ଣ ସବୁ କରିଥିଲେ? ତାଙ୍କର ଆମ ପରି ମଣିଷମାନଙ୍କ ମଧ୍ୟରେ କି ଭାବନା ଥିଲା? ସେ ଧର୍ମ ବିଷୟରେ କ'ଣ ସବୁ କହୁଥିଲେ? ଆସ ଏବେ ପିଲାମାନେ ତାଙ୍କର ଜନ୍ମ ଏବଂ ତାଙ୍କର ଧର୍ମ ବିଷୟରେ କି ମତ ଥିଲା ଶୁଣିବା। ସେ 1400 ମସିହାରେ ବନାରସର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ମା ତାଙ୍କୁ ବନାରସର ଏକ ନଦୀରେ ଭସାଇ ଦେଇ ଚାଲି ଯାଇଥିଲେ। ସେହି ବାଟ ଦେଇ ଏକ ମୁସଲମାନ ତନ୍ତୀ ଦମ୍ପତି ଯାଉଥିଲେ। ଯାଉ ଯାଉ ସେ ନଦୀରେ ଭାସୁଥିବା ଛୋଟ ପିଲାଟିକୁ ଦେଖିଲେ। ସେ ଚାରିଆଡ଼କୁ ଅନାଇଲେ ଏବଂ ଦେଖିଲେ ଏଠାରେ କେହି ନାହାନ୍ତି। ମୁସଲମାନ ବ୍ୟକ୍ତିଟି ସେହି ପିଲାଟିକୁ ପାଣିରୁ ଉଠାଇ ନେଲେ। ଚାରିଆଡ଼କୁ ପୁଣି ଅନାଇଲେ ଏବଂ ଭାବିଲେ ପିଲାଟିର ମା ବୋଧେ ତାକୁ ଏଠି ଛାଡ଼ି ଦେଇ କୁଆଡ଼େ ଚାଲିଯାଇଛି। ମୋର ମନ କହୁଛି ଭଗବାନ ଏ ସନ୍ତାନଟିକୁ ମୋତେ ବର ଭାବରେ ଦେଇଛନ୍ତି। ଏହା କହି ସେ ସନ୍ତାନଟିକୁ ନେଇ ଘରକୁ ଚାଲିଲେ। ଇତିମଧ୍ୟରେ କିଛି ବର୍ଷ ବିତି ଯାଇଥାଏ। ପିଲାଟି ବାଲ୍ୟ ଅବସ୍ଥା ଅତିକ୍ରମ କରିଛି। ତାପରେ ପରେ ସେ ଧ୍ୟାନ ଓ ଭକ୍ତି ଭାବକୁ ମନେ ରଖି ଭଗବାନଙ୍କୁ ସ୍ମରଣ କରୁଛି। ଏହା ଦେଖି ତାର ପିତାମାତା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କାରଣ ତାର ପିତାମାତା ଥିଲେ ମୁସଲମାନ। ତାଙ୍କ ମୁସଲମାନ ଧର୍ମରେ ଧ୍ୟାନମଗ୍ନ ନଥାଏ। ଏହା ପରେ ପରେ ତାଙ୍କର ଚମତ୍କାର ଶକ୍ତି ଦ୍ୱାରା ଲୋକମାନଙ୍କୁ ଆକୃଷ୍ଟ କରି ତାଙ୍କ ଆଡ଼କୁ ଟାଣି ଆଣିଥିଲେ। ସେ ମଧ୍ୟ ଜାତି ପ୍ରଥା, ଛୁଆଁ ଅଛୁଆଁ ଭଳି କୁପ୍ରଥାକୁ ଘୋର ବିରୋଧ କରୁଥିଲେ। ସେ କହୁଥିଲେ ଈଶ୍ୱରଙ୍କୁ ପାଇବାରେ ଏକମାତ୍ର ମାର୍ଗ ହେଉଛି ଭକ୍ତି। ସେ ଅନେକ ଗୁରୁଙ୍କ ଠାରୁ ଜ୍ଞାନ ଆହରଣ କରିଥିଲେ। ସେ ଲୋକମାନଙ୍କୁ ବିଭିନ୍ନ ଖାଦ୍ୟବସ୍ତ୍ର ଦାନ କରୁଥିଲେ। ତାଙ୍କର କଥା ସବୁ ବିଜକ ନାମ ଗ୍ରନ୍ଥରେ ଲିପିବଦ୍ଧ ହୋଇ ରହିଛି। ତାଙ୍କର ଭଜନ ଗୁଡ଼ିକ ସବୁ ଦୋହା ନାମରେ ପ୍ରସିଦ୍ଧ ଲାଭ କରିଛି। ତାଙ୍କର ଦୋହାଟି ସରଳ ହିନ୍ଦୀ ଭାଷାରେ ରଚିତ ହୋଇଛି। ସେ ଜଣେ ସନ୍ଥ, ଭକ୍ତିବାଦୀ, ଈଶ୍ୱର ବିଶ୍ୱାସୀ, ପରୋପକାରୀ, ନିଃସ୍ୱାର୍ଥପର ବ୍ୟକ୍ତି ଭାବରେ ପରିଚିତ। ତାଙ୍କର ଅନୁଗାମୀମାନେ କବୀର ପନ୍ଥୀ ନାମରେ ପରିଚିତ। ଶେଷରେ ସେ 118 ବର୍ଷ ବୟସରେ 1518 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଏହା ଥିଲା କବୀରଙ୍କର ଆତ୍ମଜୀବନୀ ବିଷୟରେ ଏକ କ୍ଷୁଦ୍ର ଗଳ୍ପ।